ଘଣ୍ଟାରେ ହାତ କିଛି ନାହିଁ ହାତକୁ ଦେଖିବ ରଖିବ ସେଠି 10 ଗଣି 1 2 3 4 5 6 7 8 9 10 ଏବେ ସିଧା କର ସାଇଡ୍ ବୁଲିକି ଦେଖ ସାଇଡ୍ ବୁଲିକି ଦେଖ ରଖିବ ସେଠି 10 ଗଣି 1 2 3 4 5 6 7 8 9 10 ସିଧା ଏପଟ ହେଲା ପୁଣି ସିଧା सीधा ସିଧା କର ଉପରକୁ ହେଲା ମନେ ରହିଲା ବାବା ଉପରକୁ ସାଇଡ୍ ସିଧା ଏଇଟା କରିବ ଦୁଇ ହାତରେ ହିଁ ଧରି ପକା ଏଇଟା ଧର ହେଲା ଏଇ ହାତରେ ମୁଣ୍ଡକୁ ମୁଣ୍ଡରେ ହାତ ଦେଲେ ଏଇଟା ଫଟା ହେଇଥିବ ହେଲା 10 ଗଣି ଛାଡ଼ିବ ଆଗାରେ ଛାଡ଼ିବ ହେଲା ଗୋଟେ ସାଇଡ୍ ଛାଡ଼ିଦିଅ ଗୋଟେ ସାଇଡ୍ ଏଇଟା କରିବ ବେକ ପାଇଁ ହେଲା ମନେ ରଖ ମୋବାଇଲ ରଖିଦେଲେ ସେ ଭିଡ଼ିଓରେ ରହିଯିବ ବହୁତ ଭିଡ଼ିଓ ୟୁଟ୍ୟୁବରେ ମିଳୁଛି ହେଲା ଆମେ କିଛି ଭଲ ସେ ବୁଝେଇବା ଶିଖ ହେଲା ମନେ ହେଲା ବେକ ମନେ ହେଲା ତେଣୁ ସେଇଟା ହେଉଛି ବଡ଼ କଥା ମନେ ରଖିଲେ ଖୋଲିଦେବ ବହୁତ ଜିନିଷ ମୁଁ ପକେଇ ଦେଇଛି ଶୋଇଲା ପକେଇ ଦେଇଛି ଘଣ୍ଟା ପକେଇ ଦେଇଛି सुई से ଗୋଟେ ନମ୍ବର ଦେବ ଏଇଟା ଭାଙ୍ଗିଲ ଭାଙ୍ଗ ଦିଆ ଗୋଟେ ଏଇଟା ଟାଣିକିରି ଛାତିରେ ରଖ ମୁଣ୍ଡ ଟାଣି ରଖିବ ମୁଣ୍ଡ ଥର ତଳ मुंड तले रख 10 हाँ 1 2 3 4 5 6 7 8 9 10 ଗୋଟେ ଭାଙ୍ଗ ହେଲା ଏଇଟା କରିବ ଟାଣି ଛାତିରେ एटा केतना लेखा सर करिया 10 लेखा ଆଜ୍ଞା हाथ पछु रख ଆପଣ ଆଇଛନ୍ତି गोटे तलू गोटे ହଉ ଆସନ୍ତୁ गोटे गोटे तलू गुरु ନା ମ ଆମର ଟିକେଟ୍ ଇଏଣ୍ଟ ଫାଙ୍କା ସାଙ୍ଗେ ସାଙ୍ଗେ କରିଦେବ କିଛି ଦରକାର ନାହିଁ ଆଗୁଆ କରିବ ଗୋଟେ ଗୋଡ଼ ପଛୁଆ ଦେବ ଏଠି ରଖିବ 5 ଗଣି ଛାଡ଼ିବ 1 2 3 4 5 ହେଲା ଏଇଟା 5 ଗଣି ଛାଡ଼ିବ ତେଣୁ ମୁଣ୍ଡ ଛାତି ଉପରକୁ मुंड चौपर गोटा 5 ଗଣି ଛାଡ଼ିବ ହେଲା ଆଉ କରିଦେବ ବୁଝିଲା ଗୋଟେ ଲମ୍ବେଇ ବୁଲିଲା ଆର ପଟ ମୋ ମାଡ଼ିକି ହଁ ଉପରକୁ ଗଲି ହେଲା ଆଠ ତଳେ ଗୋଟେ ଟାଉନ୍ ରଖିକି ଆଣ୍ଠୁ ତଳୁ चाप आठ से चाप ହଁ ଚାପି ରଖିବ 10 ଗଣି ଛାଡ଼ିବ ହେଲା ଏପଟ ସେ ସେପଟ ସେ ଦୁଇ ପଟ 30 ଟଙ୍କା କରିବ ଟାୱେଲଟା ରଖିକି ଚାପିଲେ ସେ ଚାପିବ ଚାପିକି 10 ଗଣି ଛାଡ଼ିବ ବା ଥରେ ଏମିତି 30 ଥର କରିବ ଗୋଡ଼ ବୁଲିକି ବସ ବସିଯାଅ ସିଧା କର ହଁ 10 ଗଣି 1 2 3 4 5 6 7 8 9 ଏଇଟା ସକାଳ 50 ସନ୍ଧ୍ୟା 50 सकाळ 50 संध्या 50 सकाळ 50 संध्या 50 एति करियो एति डेली करियो 3 ମାସ ପରେ ପୁଣି ଆସିବ मास पर